ଆସ ପିଲାମାନେ, ଆଜି ଆମେ ପଢିବା ଉଦ୍ଭିଦର ବିଭିନ୍ନ ଅଂଶର ଗଠନ ଓ କାର୍ଯ୍ୟ। ଉଦ୍ଭିଦର ବିଭିନ୍ନ ଅଂଶ ଗୁଡ଼ିକ ହେଲା ମୂଳ, କାଣ୍ଡ, ପତ୍ର, ଫୁଲ ଏବଂ ଫଳ। ପ୍ରଥମେ ଆମେ ଉଦ୍ଭିଦର ମୂଳ ବିଷୟରେ କିଛି ଜାଣିବା। ଉଦ୍ଭିଦର ମୂଳ କାହାକୁ କୁହାଯାଏ? ଉଦ୍ଭିଦର ଯେଉଁ ଅଂଶଟି ମୂଳରୁ ବାହାରି ମାଟି ଭିତରକୁ ଥାଏ ତାହାକୁ ଆମେ ମୂଳ କହିବା। ଏହି ମୂଳ ଆଲୋକର ବିପରୀତ ଦିଗରେ ମୂର୍ତ୍ତିକା ଆଡ଼କୁ ବଢ଼ିଥାଏ। ମୂଳର କାର୍ଯ୍ୟ ଗୁଡ଼ିକ ହେଲା ମୂଳ ଉଦ୍ଭିଦକୁ ମାଟି ସହ ଜାବୁଡ଼ି ଧରିବା ସହ ମାଟିରୁ ଜଳ ଓ ଖଣିଜ ଲବଣ ଶୋଷଣ କରି ଉଦ୍ଭିଦର ବିଭିନ୍ନ ଅଂଶକୁ ପଠାଇଥାଏ। ଏବେ ଆମେ ମୂଳ ବିଷୟରେ ଜାଣିଲେ, ତାପରେ ପଢିବା ଉଦ୍ଭିଦର କାଣ୍ଡ। ଗୋଟିଏ ଉଦ୍ଭିଦର ଯେଉଁ ଅଂଶ ତାର ଭ୍ରୂଣ କାଣ୍ଡରୁ ବାହାରି ମାଟି ଉପରେ ବଢ଼ିଥାଏ ତାହାକୁ ଆମେ ଉଦ୍ଭିଦର କାଣ୍ଡ କହିବା। କାଣ୍ଡର ଯେଉଁ ଅଂଶରୁ ପତ୍ର ବାହାରିଥାଏ ତାହାକୁ ଗଣ୍ଠି କହିବା। ଦୁଇଟି ଗଣ୍ଠିର ମଧ୍ୟବର୍ତ୍ତୀ ସ୍ଥାନକୁ ପବ କହନ୍ତି। କାଣ୍ଡର କାର୍ଯ୍ୟ। ଉଦ୍ଭିଦର କାଣ୍ଡ ଉଦ୍ଭିଦର ବିଭିନ୍ନ ଅଂଶକୁ ଧରି ରଖିବା ସହ ସେଗୁଡ଼ିକୁ ସୂର୍ଯ୍ୟାଲୋକ ପାଇବାରେ ସାହାଯ୍ୟ କରିଥାଏ। କାଣ୍ଡ ମୂଳ ସାହାଯ୍ୟରେ ଶୋଷିତ ଜଳ ଓ ଖଣିଜ ଲବଣକୁ ପରିବହନ କରି ଉଦ୍ଭିଦର ବିଭିନ୍ନ ଅଂଶକୁ ପଠାଇଥାଏ। କାଣ୍ଡର ଆଉ ଗୋଟିଏ କାର୍ଯ୍ୟ ହେଲା ଏହା ପତ୍ର ଦ୍ୱାରା ପ୍ରସ୍ତୁତ ଖାଦ୍ୟ ପରିବହନ କରି ଉଦ୍ଭିଦର ବିଭିନ୍ନ ଅଂଶକୁ ପଠାଇଥାଏ। ଏବେ ଆମେ ଜାଣିଲେ କାଣ୍ଡର କାର୍ଯ୍ୟ। ତାପରେ ଆମେ ପଢିବା ପତ୍ର। ଅଧିକାଂଶ ପତ୍ରରେ ଥିବା ଓସାରିଆ ଅଂଶକୁ ଫଳକ କୁହାଯାଏ। ବୃନ୍ତ ଦ୍ୱାରା ଏହି ପତ୍ର ଉଦ୍ଭିଦ ସହ ଲାଗି ରହିଥାଏ। ବୃନ୍ତର ଉପସ୍ଥିତି ଅନୁଯାୟୀ ଆମେ ପତ୍ରକୁ ଦୁଇ ପ୍ରକାର ଭାବେ ଜାଣିଛେ। ପ୍ରଥମେ ହେଲା ସବୃନ୍ତକ। ସବୃନ୍ତକ ପତ୍ରର ଉଦାହରଣ ହେଲା ଆମ୍ବ, ପଣସ ଇତ୍ୟାଦି। ଆଉ ଅବୃନ୍ତକ ପତ୍ରର ଉଦାହରଣ ହେଲା ରଙ୍ଗଣୀ ଗଛର ପତ୍ର। ପତ୍ରର କାର୍ଯ୍ୟ ହେଲା ପତ୍ର ନିଜ ପାଇଁ ଖାଦ୍ୟ ପ୍ରସ୍ତୁତ କରିବା ସଙ୍ଗେ ସଙ୍ଗେ ସମସ୍ତ ଜୀବଜଗତକୁ ଖାଦ୍ୟ ପ୍ରଦାନ କରିଥାଏ। ପତ୍ରରେ ଥିବା ଅସଂଖ୍ୟ ଛିଦ୍ର ଦ୍ୱାରା ଉଦ୍ଭିଦ ବାୟୁମଣ୍ଡଳରୁ ଅମ୍ଳଜାନ ନେଇ ଅଙ୍ଗାରକାମ୍ଳ ତ୍ୟାଗ କରି ଶୋଷଣ କରିଥାଏ। ପତ୍ରର ଏହି ଛିଦ୍ର ଗୁଡ଼ିକ ଦ୍ୱାରା ଉଦ୍ଭିଦ ଶରୀରରୁ ଅତ୍ୟଧିକ ଜଳକୁ ଜଳୀୟ ବାଷ୍ପ ଆକାରରେ ବାହାରକୁ ଛାଡ଼ିଥାଏ। ଏହାକୁ ଉତ୍ସେଦନ କୁହାଯାଏ। ଏହି ପ୍ରକ୍ରିୟା ଦ୍ୱାରା ଗଛ ପାଖ ଥଣ୍ଡା ଲାଗେ। ତାପରେ ଆମେ ପଢିବା ଫୁଲ। ଫୁଲଟି ଗୋଟିଏ ବୃନ୍ତ ଦ୍ୱାରା କାଣ୍ଡ ସହିତ ଲାଗି ରହିଥାଏ। ଗୋଟିଏ ଫୁଲରେ ବୃନ୍ତ, ବୃତ୍ତି, ଦଳ ବା ପାଖୁଡା, ପୁଂକେସର ଓ ଗର୍ଭକେସର ପରି ଅଂଶମାନେ ଥାଏ। ଫୁଲର କାର୍ଯ୍ୟ। ଫୁଲ ହେଉଛି ଉଦ୍ଭିଦର ଏକ ଜନନ ଅଙ୍ଗ। ଫୁଲ ଉଦ୍ଭିଦର ସୌନ୍ଦର୍ଯ୍ୟ ବଢାଇଥାଏ ଏବଂ ଫୁଲ ମଧ୍ୟ ଫଳ ହେବାରେ ଆମକୁ ସାହାଯ୍ୟ କରିଥାଏ। ଶେଷରେ ଉଦ୍ଭିଦର ଫଳ ବିଷୟରେ ଆମେ ପଢିବା। ଫୁଲରେ ଥିବା ଗର୍ଭାଶୟଟି ପରାଗ ସଙ୍ଗମ ପରେ ଫଳ ହୁଏ। ପ୍ରତ୍ୟେକ ଫଳରେ ଗୋଟିଏ ଆବରଣ ଏବଂ ଏକାଧିକ ବୀଜ ଥାଏ। ବୀଜ ଫଳ ଭିତରେ ନିରାପଦରେ ଗଠିତ ହୁଏ, ବଢେ ଓ ପାକଳ ହୁଏ। ବୀଜ ପୁଣି ଆଉ ଥରେ ନୂତନ ଗଛ ହେବାରେ ସାହାଯ୍ୟ କରେ। ଫଳ ମଧ୍ୟ ଉଦ୍ଭିଦର ଏକ ଜନନ ଅଙ୍ଗ। ଫୁଲ ଓ ଫଳକୁ ଉଦ୍ଭିଦର ଜନନ ଅଙ୍ଗ କୁହାଯାଏ।